ସାଧାରଣତଃ ଲୋକେ ଏଟିଏମ୍ ମେସିନ୍ରେ କାର୍ଡ଼ ପୁରେଇଲେ ଟଙ୍କା ବାହାରୁଥିବା କଥା ସମସ୍ତଙ୍କୁ ଜଣା, କିନ୍ତୁ ଟଙ୍କା ପୁରେଇଲେ ପେଟ୍ରୋଲ ବାହାରୁଥିବା କଥା ସମସ୍ତଙ୍କ ପାଇଁ ନୂଆ ନିଶ୍ଚିନ୍ତ ଅଟେ। ଏହା ଆଖିରେ ନ ଦେଖିଲେ ଆପଣ ମଧ୍ୟ ବିଶ୍ୱାସ କରିପାରିବେନି। ଦୃଢ଼ ଇଚ୍ଛାଶକ୍ତି ଓ ମନୋବଳ ଯୋଗୁଁ ଏଭଳି ଏକ ଯନ୍ତ୍ରର ଉଦ୍ଭାବନ କରି ସଫଳ ହୋଇଛନ୍ତି ଜଣେ ଆଦିବାସୀ ଯୁବକ। ଏହି ଯନ୍ତ୍ରରେ ଟଙ୍କା ପୁରେଇଲେ ବାହାରୁଛି ପେଟ୍ରୋଲ। ଦେଖିବା ଏହି ରିପୋର୍ଟରୁ। ହରିଚନ୍ଦନପୁର ବ୍ଲକ ଅନ୍ତର୍ଗତ ଆଦିବାସୀ ଅଧିଷ୍ଠିତ ଅଞ୍ଚଳ ବ୍ରାହ୍ମଣୀପାଳର କାନୁଚରଣ ହେମ୍ରମଙ୍କ ପୁଅ ଜିତେନ୍ଦ୍ର ହେମ୍ରମ ମେଟ୍ରିକ୍ ପାସ୍ ପରେ ପଢ଼ିବାକୁ ଇଚ୍ଛା ଥିଲେ ମଧ୍ୟ ଆର୍ଥିକ ସମସ୍ୟା ଯୋଗୁଁ ପାଠପଢ଼ାରେ ଡୋରି ବନ୍ଧା ହେଲା। ବ୍ରାହ୍ମଣୀପାଳ ଓ ଆଖପାଖ ଅଞ୍ଚଳରେ ପେଟ୍ରୋଲ ପମ୍ପ ନଥିବା କାରଣରୁ ଦୀର୍ଘ 20 କିଲୋମିଟର ଦୂର ଯାଜପୁର ଜିଲ୍ଲା ଡୁବୁରୀରେ ପେଟ୍ରୋଲ ପମ୍ପ ଉପରେ ନିର୍ଭରଶୀଳ ଥିଲେ ଅଞ୍ଚଳବାସୀ। ବ୍ରାହ୍ମଣୀପାଳ ବଜାରରେ ଖୁଚୁରା ପେଟ୍ରୋଲ ବିକ୍ରି ହେଉଥିଲେ ମଧ୍ୟ ରାତ୍ର ସମୟରେ ଲୋକେ ବହୁ ଅସୁବିଧା ଭୋଗୁଥିଲେ। ତେବେ ସମସ୍ୟାର ଦୂରୀକରଣ କରିବା ପାଇଁ ସେ ମନ ବଳେଇ ଏବେ ଏକ ସ୍ୱୟଂଚାଳିତ ମିନି ପେଟ୍ରୋଲ ପମ୍ପ ତିଆରି କରି ଲୋକଙ୍କ ସମସ୍ୟା ଦୂର କରିବା ସହ ନିଜେ ମଧ୍ୟ ସ୍ୱାବଲମ୍ବୀ ହୋଇପାରିଛନ୍ତି। ଆକ୍ଚୁଆଲି ଆମ ଏଠୁ ଡୁବିରୁ ଆମ ବାଇକ୍ ପାଇଁ ତେଲ ପକାଉ, ତ ଏଠୁ 20 କିଲୋମିଟର ଡୁବିରୁ, ଏଠି ପାଖରେ ଗୋଟେ ଟାଙ୍କି ନାହିଁ, ତ ମୁଁ ଦେଖିଛି କଟକ ଭୁବନେଶ୍ୱରରେ ପଇସା ପରେ ହେଲେ କ୍ଷୀର ବାହାରୁଛି, ତ ମୁଁ ଭାବିଲି ମୁଁ ପେଟ୍ରୋଲ ଯେମିତି ବାହାରିବ ପଇସା ପରେ ହେଲେ, ତ ବହୁତ ଦିନ ହେଲା ସେ CFL ବଲ୍ବ ଇଲେକ୍ଟ୍ରୋନିକ୍ ପୁରୁଣା ପୁରୁଣା ଜିନିଷ ଗୁଡ଼ା କାପାସିଟର ସବୁ କାଢ଼ିକି ଜଏଣ୍ଟ କଲି, ବହୁତ ୱାରିଙ୍ଗ କଲି, କନେକ୍ସନ୍ କଲି, ବହୁତ ଜିନିଷ ପୋଡ଼ାପୋଡ଼ି ହେଲା। ତାପରେ ବହୁତ ଦିନ 6-7 ମାସ ହେଲା ଫାଇନାଲି ଇଏ ମେସିନ୍ ଏବେ ରେଡ଼ି ହେଇଗଲା, ମାନେ ପଇସା ପୁରେଇଲେ 50 ଟଙ୍କା ତେଲ ବାହାରିବ, ଆଉ 100 ଟଙ୍କା ପୁରେଇଲେ 100 ଟଙ୍କା ତେଲ ବାହାରିବ, ଆଉ ଇଏ 24 ଘଣ୍ଟା ଖୋଲା ରହୁଛି। ସର୍ବପ୍ରଥମେ ମୁଁ ତାକୁ ଧନ୍ୟବାଦ ଜଣାଉଛି ଯେ କି ଏ ନିପଟ ଜଙ୍ଗଲରୁ କୌଣସି ପେଟ୍ରୋଲର ସୁବିଧା ନଥିଲା, ହରଚନ୍ଦନପୁର 20 କିଲୋମିଟର, ଏପଟେ ଡୁବୁରୀ 20 କିଲୋମିଟର, ଏ ଆଖପାଖରେ କୌଣସି ପେଟ୍ରୋଲର ସୁବିଧା ନଥିଲା। ସିଏ ଗୋଟେ ନୂଆ ସିଷ୍ଟମ ବାହାର କରିକି ସିଏ ଯେଉଁ ପଇସା ପୁରେଇଲେ ପେଟ୍ରୋଲ ବାହାରୁଛି, ଦିନ ରାତି 24 ଘଣ୍ଟା ତା'ର ସର୍ଭିସ ଦେଇପାରୁଛି, କୌଣସି ଲୋକର ଆବଶ୍ୟକତା ପଡ଼ୁନି। ଯାହା ହଉ, ଇଏ ଯେଉଁ ନୂଆ ଜିନିଷ ସୃଷ୍ଟି କରିଛି ତାକୁ ବହୁତ ବହୁତ ଧନ୍ୟବାଦ। ଆଉ କିନ୍ତୁ ତା'ର ଆର୍ଥିକ ପରିସ୍ଥିତି ଯେଉଁ ଭଲ ନାହିଁ, ଆମେ ସରକାରଙ୍କୁ ନିବେଦନ କରୁଛୁ, ସମସ୍ତଙ୍କୁ ନିବେଦନ କରୁଛୁ, ତାଙ୍କୁ ଆର୍ଥିକ ସହାୟତା ଦେଲେ ଆହୁରି ସିଏ ଆଗକୁ ଡେଭଲପ୍ କରିପାରିବ। ଆଉ ଆମେ ସମସ୍ତଙ୍କୁ ବି ନିବେଦନ କରୁଛୁ ତାଙ୍କୁ ଆର୍ଥିକ ସହାୟତା ଯୋଗାଇ ଦିଅନ୍ତୁ। ତେବେ ଏଥିପାଇଁ ତାଙ୍କୁ କରିବାକୁ ପଡ଼ିଛି ଅନେକ ସଂଘର୍ଷ। ପାଖରେ ବିଶେଷ ଟଙ୍କା ନଥିଲେ ମଧ୍ୟ ବିଭିନ୍ନ ସ୍ଥାନରୁ ବହୁ ପୁରୁଣା ଯନ୍ତ୍ରାଂଶ ସଂଗ୍ରହ କରି ଦୀର୍ଘ 6-7 ମାସ ଅକ୍ଲାନ୍ତ ପରିଶ୍ରମ କରି ଲୋକଙ୍କୁ 24 ଘଣ୍ଟା ସେବା ଯୋଗାଉଥିବା ମିନି ପେଟ୍ରୋଲ ପମ୍ପ ଉଦ୍ଭାବନ କରିବାକୁ ସେ ସଫଳ ହୋଇଛନ୍ତି। ଏ ମିନି ପେଟ୍ରୋଲ ପମ୍ପ ମେସିନ୍ରେ 100 ଟଙ୍କା ଓ 50 ଟଙ୍କିଆ ନୋଟ୍ ପୁରାଇ ଟଙ୍କା ଅନୁଯାୟୀ ସଠିକ୍ ପରିମାଣରେ ପେଟ୍ରୋଲ ପାଇପାରୁଛନ୍ତି ଗ୍ରାହକ। ତେବେ ଦିନରାତି ଏହି ସେବା ପାଇଁ ବେଶ୍ ଖୁସି ପ୍ରକାଶ କରିଛନ୍ତି ଅଞ୍ଚଳବାସୀ। କେବଳ ଏତିକି ନୁହେଁ, ସେ ଆଗକୁ ଏକ ଉଡ଼ନ୍ତା ବାଇକ୍ ତିଆରି କରିବାକୁ ପ୍ରୟାସ ଜାରି ରଖିଥିବା ପ୍ରକାଶ କରିଛନ୍ତି। ତେବେ ଆଦିବାସୀ ଯୁବକକୁ ସରକାରୀ ପ୍ରୋତ୍ସାହନ ମିଳିପାରିଲେ ସେହି ପେଟ୍ରୋଲ ପମ୍ପଟିକୁ ଅଧିକ ଉନ୍ନତ ଧରଣର କରିବା ସହ ଅନେକ କିଛି ନୂତନ ଉଦ୍ଭାବନ କରିପାରନ୍ତେ ବୋଲି ଜିତେନ୍ଦ୍ର ପ୍ରକାଶ କରିଛନ୍ତି। ସୁବିଧା ଫ୍ୟାସିଲିଟି ଭଲ ଅଛି, କାହିଁକିନା ଆମର ଏଇ ଯେଉଁ ବାମୁନଖାଡ଼ ଠାରୁ ପେଟ୍ରୋଲ ପମ୍ପ ପାଖାପାଖି ହେବ 20 କିଲୋମିଟର, ଆମ ହରିଚନ୍ଦପୁର ଯାଅ ୟା ଡୁବୁରୀ ଯାଅ, ଯାହା ହେଲେ 20-25 କିଲୋମିଟର ପରେ ଭିତରେ ଆଉ ପେଟ୍ରୋଲ ପମ୍ପ ନାହିଁ। କିନ୍ତୁ ଏ ଯେଉଁ ସିଷ୍ଟମଟା ହେଇଛି ବହୁତ ଭଲ ସିଷ୍ଟମ ହେଇଛି, ଯାହାକି ଖୋଲା ଦୋକାନ ତେଲ ଆଣିଲେ ବି ମନେ ଭିତରେ ଗୋଟେ ଡାଉଟ୍ ରହୁଥିଲା କି ତେଲ ମାରିଦେଉଛନ୍ତି କି ତେଲ କିଛି ଭେଜାଲ ଅଛି, ତାପରେ ଘଣ୍ଟଣ ଧରିକି ବି ଠିଆ ହେବାପାଇଁ ପଡ଼ୁଥିଲା, କିନ୍ତୁ ଏଠି ହେଲେ ନିଜେ ପଇସା ଦେଲ, ନିଜ ଅନୁସାରେ ତେଲ ନେଇକି ଗାଡ଼ିରେ ପକେଇଗଲ, ଭଲ ସୁବିଧା ହେଉଛି। ଜିନିଷ ହେଉଛି, ଯାହା ହେଉ, ମୋର ଆଦିବାସୀ ଭାଇଟି ବହୁତ ଟେକ୍ନୋଲୋଜି ଖର୍ଚ୍ଚ କରିକି ଏଭଳି ଉଦ୍ୟମ ତିଆରି କରିପାରୁଛି, ତାକୁ ହେଉଛି ପ୍ରଥମେ ଧନ୍ୟବାଦ ଦେବି, ଆମର ଜିଲ୍ଲାଙ୍କୁ ପ୍ରଥମେ ଧନ୍ୟବାଦ ଦେବି, ଆମର ଜିଲ୍ଲା ବହୁତ ଉପରକୁ ନେଇକି ଯାଉଛି, ଆଉ ଦେଶ ପାଇଁ ବି ଦରକାର ପଡ଼ିଲେ ଆଗାମୀ ଦିନରେ ବି କାମରେ ଆସିପାରିବ ଏଭଳିଆ ଟେକ୍ନୋଲୋଜି ଜିନିଷ, ଯଦି କିଛି ବାହାରନ୍ତି ଇଞ୍ଜିନିୟରିଂ ଆମର ବାହାରନ୍ତି ଦେଶ ବି ବହୁତ ଆମର ଆଗେଇ ଚାଲିବ। ଆର ପ୍ରଥମେ ହେଉଛି ଆର ଯେଉଁ ମା ବାପ ଯିଏ ବହୁତ ଉଦ୍ୟତା କରିକି ତାକୁ ଏଇ ଜିନିଷ ଆଗକୁ ନେଇଛନ୍ତି, ଆମର ପଞ୍ଚାୟତ ତରଫରୁ କିଛି ସାହାଯ୍ୟ ରହିଛି, ଏହା ପଦକ୍ଷେପ ଯଦି ଆମର ଏହା ବାବଦରେ ଯଦି ନବୀନ ବାବୁ କିଛି ନହନ୍ତେ, ଆମର ଓଡ଼ିଶା ସରକାର ଆହୁରି ପିଲାଟି ଆମର ଆଗକୁ ଆହୁରି ବଢ଼ିପାରନ୍ତା। ତେବେ ତାଙ୍କୁ ସରକାରୀ ପ୍ରୋତ୍ସାହନ ମିଳିପାରିଲେ ସେ ତାଙ୍କ ଜ୍ଞାନ କୌଶଳର ଅଗ୍ରଗତି କରିପାରନ୍ତେ ବୋଲି ଆଶା କରାଯାଉଛି, ନଚେତ ବଣମଲି ବଣରେ ଫୁଟି ମଉଡ଼ିଯିବ ବୋଲି ଆଶଙ୍କା ମଧ୍ୟ କରାଯାଉଛି। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁରରୁ ରାମଚନ୍ଦ୍ର ନାୟକଙ୍କ ରିପୋର୍ଟ, ହେଡ଼ଲାଇନ୍ସ ଓଡ଼ିଶା।